ହଉ ସେ ଗୋଟେ ଥାଳି କାଢ଼। ଏଇଠି କେହି ନାହାନ୍ତି ଜଙ୍ଗଲ ମଝିରେ ଜଣେ ଗୋଟେ ବୁଢ଼ାଟେ ଘର କରିଥିଲା ତା ଏ ବୁଢ଼ା ଘରୁ ସବୁ ପଳେଇଛନ୍ତି ସବୁ ଛାଡ଼ି ଛୁଡ଼ିକି ପଳେଇଛନ୍ତି କେହି ଆଉ ରହୁନାହାନ୍ତି ତା ଘରେ ବୁଢ଼ା ବି ନାହିଁ ପୁରା ଡରିକି ସେଇଟା ଆଉ କେହି ରହୁନାହାନ୍ତି ଆମେ ଯିବା ସେଇଟା ଭୋଜି କରିବା ଏଇଟା ଡେୟାର ମିଳିଛି ଆମେ ଏଇ ରୋଡ଼ଟା सीधा चला एक का रास्ता से एंडिंग होता है ଏଇଟା ସଇଲା ରୋଡ଼ ଆଉ ରୋଡ଼ ନାହିଁ ମାଟି ରୋଡ଼ उसके बाद कच्चा रोड खत्म हो गया है ପୁରା ମଶାଣି ଭିତରେ ଆଜି ଧ୍ୟାନଟା ହବ ଆଉ ଏତିଟା ଟାଇମ ହେଲାଣି ରାତି 12:30 ହେଲାଣି ଆମେ ଆସିଛୁ କୋଉ ଜାଗାକୁ ଭୋଜି କରି ସାଦିକା ଆମର ଜାଳ ଗୋଟେ ଆଇଲାଣି ଲାଇଟ୍ ଆଗକୁ ଦେଖା ଚୁଲିଟା କୋଉଠି ଓ ଚୁଲିଟା ଏଇଟାରେ କରିଦବା ଚିକେନ ଏକର ଚୁଲିଟାରେ ବସେଇଦବା ଭାତ ଏକାଧରେ କଡ଼େଇ ବସିଲା ହେଲା ପୁରା ଫୁଡ ବ୍ଲଗଟା ବି ହବ ହେଲା ପ୍ରଥମେ ତେଲ ସ୍ୱାଦ ଅନୁସାରେ ସବୁ ଜାଗା ତେଲ ପକେଇଦେଲେ ତରକାରୀରେ ଭାତ ପାଇଁ ଘିଅ ଆଣିଛ କି भात गला ଆଚ୍ଛା ଭାତ ଗଳା ହବ ମୁଁ ଜାଣିନି ବର୍ତ୍ତମାନ ପିଆଜ ପିଆଜ ପକା ଷ୍ଟାଇଲଟା ଦେଖନ୍ତୁ କିଲି ପିଆଜ ପକେଇବେ ତେଲ ହବ ନାଇଁ तेल बहुत ରୋଷେଇଆ ଚାକିରି ଭାଇ ଆଜି ଫାଷ୍ଟ ଆଜି ଚାକିରି ଭାଇ ହାତ ରନ୍ଧା ଖାଇବା ମୁନ ତୁ ଫୁର୍ସତ ନାହିଁ ଆଉ ପିଆଜକୁ କଚ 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 ତାପରେ ମସଲା ପଡ଼ିବ କଚ କଚ କରି ଗୋଳେଇ ଦେବା ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ କହୁଥିବ ଦେଖା ହଉନି ଖାଲି ହାତୀ ରାତି ଏଣ୍ଡୁ ବୋଲି ହାତୀ ଆସିବୁ ଆମେ ଜଙ୍ଗଲ ରହିବାକୁ ଆମର ଏକ୍ସପେରିଏନ୍ସ ଅଛି ଯଦି ଯଦି ଏଣ୍ଡ ବଦଳରେ ସତରେ ହାତୀ ଆସିଲା ତାହେଲେ କ'ଣ କରିବା ହାତୀ ଆସିକି ଜାଣିବା ତ କେମିତି ଗଛ ପତ୍ର ନୁହଁ ପତ୍ର ସବୁ ହଁ ଜାଣିଛି ବାହାର କର କାଢ଼ିକି ଆସିବେ ହଁ ହଁ ଆଉ ନାଇଁ ହାତୀ ଗହିରରେ ନୁହଁ ଆସିବେ ନୁହଁ ତମ ପଛ ପଛ ଜାଣିପାରିବନି ଗହିର ଗୋଟା ବିଲରେ କିନା ବିଲ ବିଲରେ ତମ ପଛ ପଛ ଠିଆ ପରେ ଜାଣିପାରିବନି ହାତୀ ଆସିବେ ଯେ ନା ଏମିତି ପୁରା ଆସିବେ ମିଛ ନୁହଁ हाथी माड़ हो जाता रास्ता जाइए पूरी हाँ से रास्ता धाऊँ कुंदरा गाली एपटे बुलिका पड़िया को जाई बाहर रे हां माने सकाल सकाल हां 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 धाऊँ एटा हम साहिल का धाउथलु जे बारहटा हम घोड़ा पड़ी गला साहिल हम छानी आइ पड़ी बड़ा साहिल के कहबा गुंडू भाई साहिल हम जानी छी कोन हम छानी आइ पड़ी हम साहिल मोर 12टा मागे पड़े लागी ଜାଳ ଚୋର ଆସିଲେ କୋଉଠି ଗୋଟେ ଚୋରି କରିକି ଆଣିଛନ୍ତି एकरे चिकेन रोषे मिस्टर जाकी भाई एकरे भात रोषे करे मिस्टर सादिक अग्नि दिया सेकंड चुली को तब क्या भातटा भल कर आज कौन फास्ट एकरे चुली नंबर 2 लागिगला एपटे भी आम पियाज कलर चेंज कर भात बस नहीं पियाज धीरे धीरे कलर चेंज बनो ठीक से आने भात बस दे कौन पकड़ा खाली आउ किसी गुंड पड़े नाली आसलानी वाटर है ना तापर कह एमती गले कह दौड़ी चढ़ी उड़ी ऊपर बस पड़ी हाँ
ସିଏ ଆସିକି ବସନ୍ତି କ'ଣ ପାଇଁ ସିଏ ଉପରେ ଆସିକି ବସିବେ କ'ଣ ପାଇଁ ସିଏ ଭାବିବେ ଯେ ମତେ କିଏ ଡାକୁଛି ମୋ ସ୍ୱାମୀ କି କିଏ ଡାକୁଛି ମାନେ ତାଙ୍କ ମାନେ ମିଳନ ସମୟ ଏଇ ଟାଇମରେ ତାଙ୍କର ମଳ ଟାଇମ ସେ ମତେ ଆଉ ଡାକୁଛି ଅଣ୍ଡା ଭାବେ ଯେ ମାଇ ଡାକୁଛି ମାଇ ଭାବେ ଅଣ୍ଡା ଡାକୁଛି ଆଉ କଣ ମନକୁ ସେ ଆଉ ବର୍ଷା ଦିନ ଆସୁନି ଶୀତ ଦିନ ଆସୁନି ଲୋକ ପାଇଁ ସେମିତି ହେଇଥିବ କିଛି ଗୋଟେ ଥିବ ବୋଧେ ଭାତ ଆଡେ ହେଇଗଲାଣି ଆଡେ ଗପୁ ଗପୁ ସେଟା କାଢିଦେବ ଭାତଟା ଦେଖିବା ଭାତ ହେଇନି ତଥାପି ଚାକିରି ସେତିକି ବି ଗାଳି ଆଉ ଟିକେ ପରେ ଗାଳିବ ସେ ହେଇଯିବ କଷା ଖା ଆগে ଅଧା ପୁରା ହେଇଗଲାଣି 80% ହେଇଗଲାଣି 80% ହେଇନି ସିଝି ନଥିବ 50% ହେଇଛି 50 କହିଲା 50 ଉପରେ ଯାଏ 60 ଆଉ ଟିକେ ପରେ କଷା ଟିକେ ବାହାରିବ ହାତୀ ଦେଖି ଯିବା ନା ଟିକେ ନମ୍ବର ହାତ ହଁ ତ କଲେଜ ଅଛି ନା ବେ ନେଇ ପଳେଇବ ସେ କହିଦଉଛି କଲେଜ କାଟି ନେଇ ପଳେଇବ ସିଏ କୁମ୍ପ ମାରିକି ଏଇ ଦିବରା ବାଦା କେତେବେଳେ ବସେଇଲୁଣୁ ଦେଖିରେ ହାତୀଟା ଦେଖି ଯିବା ନା ନାଇଁ ମୋ ମୁହଁ ତ ଖରାପ ଭାଷା କହିବି ଦେଖିରେ ହାତୀ ଦେଖିରା ଯିବା ନା ନାଇଁ କହୁ ଚକଟା ହେଇନି ହାତୀ ବାହାରିବ ତ ଆରେ ହଉ ହଉ ସେଟା ଖାଇବ ତମେ ଆଉ କଣ ନା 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 ଦେଖିକି ଗୋଟେ ଅଛି ଭାତ ଖାଇଲେ ଖାଇବ ଫେର ଆମ ଖାଉ ନାହିଁ ହଉ ସେ ଗୋଟେ ଥାଳି କାଢ ଲୁଣ କହିଛି କହ କଣ କେମିତି ଆଣ ଗୋଟେ ଗୋଟେ ପିସ୍ ଚାକ ତମେ କଣ୍ଟା ବାଲା ପକଉନୁ ତୁଳା ବାଲା କାମ କରୁଛୁ ତୁଳା ତୁଳାଗରା ମନକୁ ଦେ ରହିନା କଣ୍ଟା ବାଲା ପକଉଛୁ ହାତୀ ବି ସେଇ ଜିନିଷଟା ମୋର ତୁଳା ମୋର ତୁଳାଟା ମନକୁ ଦେ ଭାତ ରେଡି ଖଟା ରେଡି ଚିକେନ ରେଡି ବାଡ଼ ବାଡ଼ ଖାଇବା ଛାଦି ଖାଇ ଖଟା କାଢି ପାଇଲନି ଖଟା ବା ଚାମଚରେ ଖାଇବ ଯାହା ପଡ଼ିବ ଉଠେଇ ନେଇଯିବ ଖଟା ଚାଖିନି ମୁନୁ ଖାଇବାଟା କେମିତି ହେଇଛି ଭାଇ ଗଛ ପଟ ଧୁଆ ଚିକେନଟା ଆଉ ଟିକେ ହେଇଥା ଭାଇ ନା ନାଇଁ ମୋ ଶରୀର ମୋ ଶରୀର କଟକ ରୋଷେଇଆ ଆଉ ଟିକେ ହେଇଥାନ୍ତା ଆଉ ଖଟା ଖଟା ଟିକେ ଖଜରା କମିଗଲା କିସମିସ ଟିକେ କମିଗଲା ଚିକେନଟା ଆଉ ସବୁ ଠିକ ଅଛି ତାହେଲେ ଚାଲୁ ନା ଚାଲରେ ମାଛ ଦେଖିବ ମାଛ ଦେଖି ନଥିବ ଆସରେ ମାଛ ଦେଖିବ ଖାଇବି ସାରିକି ଆମେ ଟିକେ ହାତୀ ଦେଖିବାକୁ ଯାଇଥିଲୁ ହାତୀ ନାହାନ୍ତି ଆମେ ଯାଉଛୁ ରୁମକୁ ବାହାରିଲୁ ଆଉ ହାତୀର କିଛି ଅବଶେଷ ଆମେ ଦେଖିବାକୁ ପାଇଲୁ ଅବଶେଷ ମଳ ଆମେ ହାତୀ ଦେଖିପାରିଲୁ ନା ସେଇଟା ଆମର ଦୁର୍ଭାଗ୍ୟ ନା ସୌଭାଗ୍ୟ ବି ହେଇପାରେ ଦେଖିଥିଲେ ବି କ'ଣ ନାହିଁ କ'ଣ ହେଇଯାଇଥାନ୍ତା ତାହେଲେ ଆମେ ଚାଲିଲୁ ଘରକୁ